ପୁଲୁ ଆମର ମର୍ଣ୍ଣିଂ ୱାକ୍ କରୁଛି ସକାଳୁ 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 ବୁଲି ଆସିବେ ପାପୁଲୁ ଆମର ଟାଟା କରିଦେଲୁ ଟାଟା କରିଦେଲୁ ଟାଟା କରିଦେଲୁ ଟାଟା କରିଦେଲୁ ଟାଟା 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 ବାଏ କହିଦେ ବାଏ ବାଏ ଆମେ ଯାଉଛୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ବାଏ ବାଏ କହିଦେବା ଏଇଟା ତ ଆମ ପାପୁଟା ଏଇଟା କୁନି ପାପୁଟା ଚାଲି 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 ପଳେ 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 ତୁ କାଇଁ ଚାଲି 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 ନାଇଁ ନାଇଁ ପାଟରେ ପ୍ରଣାମ ଅଛି ଚାଲି ଚାଲି ତାଲି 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 କୁକୁ ଆସିଗଲି